हाय नमस्कार मुरिष्णा पमान को स्वागत जनाऊ छी आम चैनल सब्स डायरी को। तो ए ब्लॉग रे कोन रहबे आपण मन तो थंबनेल लो जानि सथिबिनी आ किछि लोक जो माने हमर क्लोज की जो माने हम ब्लॉग देखु छी किछि वर्ष ला हम ब्लॉग देखु छी से जानि थबे जे जनवरी मास रे ब्लॉग आसी माने एटाला एनिवर्सरी ट्रिप निजे सब जिन प्लां कर बस पूरा डिस्कशन जेहेतु निजे प्लां कर मैं आम डिटेल्स निहाती जनइबू निजे प्लां मैं के सक्से होते न हो मानने निज प्लां के प्लस माइनस से आम एक्सपीरियंस रु आम आपको सेयार कर एयरपोर्ट पहुँचल जमी कही टर्मिनल टू रे फर्स्ट टाइम मानने जीपु थे रिटर्न मानते थर तो आसपु ओडाई तो जीपु फर्स्ट टाइम पूरा इनोवेटिव है एंट्री कलु बहुत ही सुंदर एबे चेक इन पाइन दबु टर्मिनल टू तक से माने फॉरेन कंट्री का माने टर्मिनल पर आए छे माने प्ले इमेजिन बाहर है छे पूरा सब जिंस नेचुरल नेचुरल फील हो छे आज हम से गोटे पड़े छे तो हम के तो भाई तो मैं कॉपर गोल्ड इवेंट कर छे करो तो गोटे गोटे स्टेप आग को बढ़ुच नर्भस तो लगे ना जीतु आम मानने फास्ट गोटे इंटरनेशनल ट्रिप तो लगे ना जहाँ भी आम एत ओभर कन्फिडेन्स भी हवा दरकार ना तो ये आम इमिग्रेसन पे आसगल खुशी मैं सेगमेंट पे आहचवा से हिसाब से भितरटा तो मानते मुझे जितकी भावुली तुम बहुत बढ़िया है बहुत सुंदर है यहाँ का खुशी ठिका नहीं सरला आम एपे बुलूची मानते या भितर फटो रिल्स एंजॉय कर बड़े चल ले पूरा स्टाइल हमें हम डिपार्चर गेट आड़े चल छु और कते दुइटा रोछ ना बोर्डिंग दुइटा रोछ बोर्डिंग दुइटा कि हमरो टाइमिंग 3:30 3:30 ये ला हमरो वेटिंग एरिया गेट रे जोटू बोर्डिंग हबो स्पेसियस बहुत ही बढ़िया लगुच फॉरेन कौन जी दर ये रही जाए चार पाँच दिन हाँ
ନା ଏଇଠି 4-5 ଦିନ ରହିଯାଉ ଆମେ ଫ୍ଲାଇଟ୍ ବୋର୍ଡିଂ କରିବା ପାଇଁ ଆମେ ବାହାରୁ ମ୍ୟାଡ଼ାମ୍ ପୁରା ବ୍ୟସ୍ତ ବ୍ୟସ୍ତ କୃଷ୍ଣ ପୁରା ଆଗରେ ଆଗରେ ଚାଲିଛି ସତେ ଯେମିତି ତାକୁ ନ ନେଇକି ବାହାରି ଯିବ ଆମର ଖାଇବା ଆସିଯାଇଛି ପ୍ଲେଟ୍ ଭିତରେ ଭେଜ୍ ବୋଧେ ରାଇସ୍ର କିଛି ଆଇଟମ୍ ଅଛି ଦୁଇଟା ବନ୍ ଆଉ ପେପ୍ସି ଏବେ ଆମେ ଆମ ଫାଇନାଲ୍ ଡେଷ୍ଟିନେସନ୍ରେ ପହଞ୍ଚିନୁ ଆମର ଲେ ଓଭର୍ ଥିଲା ତ ହଁ ତ ଏବେ ଆମେ ଅଛୁ ମସ୍କଟ ଓମାନରେ ତ ଏବେ ଆମେ ଯିବୁ ଆମର ନେକ୍ସଟ କନେକ୍ଟିଂ ଫ୍ଲାଇଟ୍କୁ ଏଇଠୁ ବହୁତ କନେକ୍ଟିଂ ଫ୍ଲାଇଟ୍ ବହୁତ ଆଡ଼େ ଅଛି ଦେଖାଯାଉ ଯାଇକି କେଉଁଠି ପହଞ୍ଚୁଛୁ କିନ୍ତୁ କେମିତି ରହିଲା ଏତିକି ଯାଏ ଆଜି ରିସ୍ନା ଫ୍ଲାଇଟ୍ରେ ଟୋଟାଲି ଆଖି ପକେଇନି ପୁରା ରେକର୍ଡ ମାଜି ସୋଇ ଚାଲ ଭଲ କଥା ଇଏ ହେଲା ମସ୍କଟରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମର ଯେଉଁ ଟ୍ରାନ୍ସଫର୍ ଥିଲା ଗେଟ୍ ଟ୍ରାନ୍ସଫର୍ ବି ହେଇଗଲା ଇଜିଲି ତ ଏବେ ଆମେ ଆମର ଅନ୍ୟ ଗେଟ୍ ଆଡ଼କୁ ଯାଉଛୁ ଆମ ଗେଟ୍ ନମ୍ବର ହେଲା C11 ସୋ C11 ଆଡ଼କୁ ଚାଲୁ ଭାଇ ଚାଲି ଚାଲି କ'ଣ ମଣିଷ ଥକିଯିବ ଭଗବାନଙ୍କ ଦେହରେ ଏବେ ଯାଏଁ ସବୁ ଜିନିଷ ମାନେ ସାଙ୍ଗେ ସାଙ୍ଗେ ହେଇଯାଉଛି କେଉଁଠି କିଛି ବି ପ୍ରୋବ୍ଲେମ୍ ନାହିଁ ଆମେ ଭାବୁଛୁ ଟିକେ ଟାଇମ୍ ସବୁ ଜିନିଷ ନେବ କିନ୍ତୁ ସବୁ ଜିନିଷ ଇଜିଲି ଆଉ ଟାଇମ୍ ଭିତରେ ହିଁ ହେଇଯାଉଛି ଯାହା ହଉ ଆମେ ଆଉ ଗୋଟେ ମାନେ ଏଇଟା ଆମେ ଇଣ୍ଟରନ୍ୟାସନାଲ୍ ଜାଗାରେ ପାଦ ଦେଲେ ଏୟାରପୋର୍ଟ ବହୁତ ହି ବଡ଼ ଅଛି ବହୁତ ବଡ଼ ଅଛି ଆଉ କିନ୍ତୁ ଯଦି ପ୍ରପର୍ଲି ଆପଣ ମ୍ୟାନେଜ୍ କରିବେ ଆମ ପାଖରେ ତ ଟାଇମ୍ ଥିଲା କିନ୍ତୁ ଯାହା ବି ଇନଷ୍ଟ୍ରକ୍ସନ୍ ଫଲୋ କରିବ କାହାକୁ ପଚାରିବା ଦରକାର ନାହିଁ ସବୁ ଯାଏ ଲେଖା ହେଇଛି ପଢ଼ ଚାଲ 3.5 ଘଣ୍ଟା ଫ୍ଲାଇଟ୍ରେ ବସିଲା ପରେ ଆମେ ମାନେ ଅଧା ଷ୍ଟପେଜ୍ରେ ଆସିକି ପହଞ୍ଚିଛୁ ଅଧା ନାହିଁ ଆମେ 75% ଷ୍ଟପେଜ୍ ୟା ପରେ ଫ୍ଲାଇଟ୍ଟା 1 ଆୱାର୍ ସମଥିଙ୍ଗ ଏଇଠି ଆମେ କେତେ ଟାଇମ୍ ୱେଟ୍ କରିବା 1 ଆୱାର୍ ଏବେ ହଁ ଏବେ ଘଣ୍ଟେ ୱେଟ୍ କରିବାକୁ ପଡ଼ିବ ଏବେ ମସ୍କଟ ଟାଇମ୍ରେ 8:25ରେ ଆମ ଫ୍ଲାଇଟ୍ ଅଛି ହଁ ଏବେ ଏଇଠି ଆହୁରି ଘଣ୍ଟେ 1.5 ଘଣ୍ଟା ରହିବୁ ତାପରେ ନେକ୍ସଟ ଫ୍ଲାଇଟ୍ ଯେଉଁ ଅଛି ସେଇଟା 1.5 ଘଣ୍ଟାରେ ପହଞ୍ଚିଯିବ ଆମ ଡେଷ୍ଟିନେସନ୍ରେ 3 ଘଣ୍ଟା ରହିବାର ଅଛି ଏଇଠି ଆମର ବୋର୍ଡିଂ ପାଇଁ କଲ୍ ଆସିଗଲା ଆମେ ଲାଇନ୍ରେ ଛିଡ଼ା ହେଇଯାଇଛୁ ବେଶୀ ସମୟ ଏଇଠି ବସିଲେନି କିନ୍ତୁ ଟାଇମ୍ ଅଛି ହଁ ସେମାନେ ବହୁତ ଜଲ୍ଦି ବୋର୍ଡିଂ କରିଦେଉଛନ୍ତି ବହୁତ ଜଲ୍ଦି କରିଦେଉଛନ୍ତି ଆମକୁ ଫ୍ଲାଇଟ୍ରେ ଟିକେ ବସିବାକୁ ପଡ଼ିବ ଆମ ଘଣ୍ଟାରେ ଏବେ ହେଇଛି ମାନେ 8:30 ଟାଇମ୍ ହେଇଛି 7:30 ଆମର ହେଇଛି 7:30 ମାନେ ସେଇଠି ଥିବ 9:00 1.5 ଘଣ୍ଟାର ଡିଫରେନ୍ସ ନା ଏହାପରେ ଫାଇନାଲି ଆମେ ଯେଉଁଠି ପହଞ୍ଚିବୁ ଅଧା ଲୋକ ଗେସ୍ କରିଯାଇଥିବେ ଆଉ ଯେଉଁମାନେ ଗେସ୍ କରିନାହାନ୍ତି ୱେଟ୍ କରନ୍ତୁ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛୁ ଯାଇକି ପହଞ୍ଚିଲା ପରେ ପହଞ୍ଚିବାର ମଜା ପରେ ଆମ ଫାଇନାଲ୍ ଡେଷ୍ଟିନେସନ୍ରେ ପହଞ୍ଚିଲୁ ତଥାପି ଏବେ ରିଭିଲ୍ ହେବନି ଆମେ ଯେଉଁ ହିସାବରେ ଯିବୁ ପହଞ୍ଚିବୁ ପୁରା ଲାଷ୍ଟରେ ରିଭିଲ୍ ହେବ ଏଇଠି ସବୁ ସ୍ପିଡ୍ ପୁରା ଦୌଡ଼ୁଛନ୍ତି ଏତେ ସ୍ପିଡ୍ ଯେ ଗୋଡ଼ କାଟିଲାନି ମାନେ ଏତେ ଦୂର ଚାଲିବା ପାଇଁ ପଡ଼ୁଛି ମାନେ ଜଲ୍ଦି ଇମିଗ୍ରେସନ୍ ବ୍ୟାଗ୍ କଲେକ୍ଟ କରିବା ତାପରେ ଇମିଗ୍ରେସନ୍ ବହୁତ ଟାଇମ୍ ଲାଗିବ ନା ତ ଲୋକ ସେଇଥିପାଇଁ ପୁରା
ନାଇଁ ଆଗକୁ ଯେମିତି ଯାଇକି ଲାଇନ୍ରେ ଛିଡ଼ା ହେବେ ନା ସେଥିପାଇଁ ଲୋକଙ୍କର ସ୍ପିଡ୍ ସ୍ପିଡ୍ ଆମେ ବି ପୁରା ସ୍ପିଡ୍ ଏଠି ମେନ୍ ଜିନିଷ ହେଲା ଆପଣ ମାନେ ବ୍ୟାଗ୍ କଲେକ୍ଟ କରିବା ପାଇଁ ମେଟ୍ରୋରେ ଯିବା ପାଇଁ ପଡ଼ିବ ସେଇଟା ଗୋଟେ ସବୁଠୁ ବଡ଼ ୟୁନିକ୍ ମାନେ ଆମେ ବ୍ୟାଗ୍ କଲେକ୍ଟ କରିବୁ ମେଟ୍ରୋରେ ଯିବୁ କେତେ ଭିଡ଼ ବହୁତ ଟାଇମ୍ ଲାଗିଯିବ ଏବେ ଆମେ ଆଉ ଗୋଟେ ଲାଇନ୍ରେ ଯାଉ ମାନେ ଯାଇଥିଲୁ କିନ୍ତୁ ସେମାନେ କହିଲେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତାଙ୍କ ପାଇଁ ଅଲଗା ଲାଇନ୍ ଅଲଗା କାଉଣ୍ଟର ଅଛି ମାନେ ଆପଣ ବିଶ୍ୱାସ କରିପାରିବେନି ଏତେ ଭିଡ଼ ମାନେ ଲୋକ ଫାର୍ଷ୍ଟ ଟାଇମ୍ ଏତେ ଆସୁଛନ୍ତି ସେପଟ ଲାଇନ୍ ପୁରା ଫାଙ୍କା ଏପଟେ ଇମିଗ୍ରେସନ୍ ପାଇଁ ଏତେ ଲମ୍ବା ଲାଇନ୍ ସେଇଥିପାଇଁ ଲୋକ ବହୁତ ମାନେ ସ୍ପିଡ଼ ଆସନ୍ତି କି ଯେମିତି ଲାଇନ୍ରେ ଆଗ ଛିଡ଼ା ହେବେ କେତେ ଜାମ୍ କେତେ ଲମ୍ବା ଲାଇନ୍ ଇମିଗ୍ରେସନ୍ ସରିଲା ସାରିକି ଆମେ ଯାଉଛୁ ଲମ୍ବା ଲାଇନ୍ ଥିଲା ପୁରା ହେଲେ ବି ଜଲ୍ଦି ହେଇଗଲା ତାପରେ ଯିବା ନେକ୍ସଟ ବାହାରକୁ ଯିବା ତାପରେ ଟ୍ୟାକ୍ସି ବୁକ୍ କରିକି ଡାଇରେକ୍ଟ ହୋଟେଲ ଗଲା ପରେ ଟିକେ ରିଲାକ୍ସ ଫାଇନାଲି ଆମେ ଆମର ଟ୍ୟାକ୍ସି ଧରିକି ହୋଟେଲ ଆଡ଼େ ଚାଲିଲୁ ହୋଟେଲ ଆସିକି ପହଞ୍ଚିଗଲୁ ମାନେ ହୋଟେଲ ବାହାରେ ମୁଁ ହୋଟେଲ ବାହାରର ଭ୍ୟୁ ଦେଖୁଛି ମାନେ ମୁଁ ଏତେ ଏକ୍ସାଇଟେଡ଼ ଦେଖିକି ମାନେ ମାନେ ଆଖି ହିଁ ପାଉନି ମାନେ ହୋଟେଲ ତାର ବାହାର ଭ୍ୟୁ ମାନେ ବହୁତ ଲୋକ ତ ଗେସ୍ କରିସାରିବେଣି ଆମେ କେଉଁଠି ଅଛୁ ମାନେ ଆମ ହୋଟେଲ ଫ୍ରଣ୍ଟରେ ସେଇଟା କ୍ଲିଅରଲି ଦେଖାଯାଉନଥିବ ଦେଖାଯାଉଛି କ'ଣ ସେଇଟା ପରେ କୁହ ଓ ସେଇପଟେ ଲିଫ୍ଟ ସେଇଠି ଡାଇରେକ୍ଟ ଏଇଟା ନା ଲିଫ୍ଟଟା ଖୋଲଚା ସିମ୍ ସିମ୍ ଏଣ୍ଟ୍ରାନ୍ସ ଏଇଠି ଗୋଟେ ୱାସରୁମ୍ ଦେଇଛି ମାନେ ୟା ଭିତରେ ପୁରା ଭୁଲ ଭୁଲିଆ ମାନେ ପୁରା ଆପାର୍ଟମେଣ୍ଟ କୁଆଡ଼େ ଗଲେ ଏଇଟା ମାଷ୍ଟର ବେଡ଼ରୁମ୍ ମାନେ 50 ଜଣ ଲୋକ ରହିଯିବେ ମାନେ ପୁରା ବଡ଼ ଆପାର୍ଟମେଣ୍ଟ ପୁରା ଫ୍ୟାମିଲି ଆସିଲେ ପୁରା ଆରାମସେ ଏଇଟା କିଚେନ୍ ଆମର ଡ୍ରଇଂ କମ୍ ଡାଇନିଂ ଡାଇନିଂ ବି ଅଛି ନା ଡ୍ରଇଂ କମ୍ ଡାଇନିଂ ଏଇପଟଟା ଏଣ୍ଟ୍ରାନ୍ସ ମାନେ ଯେଉଁ ଫ୍ରଣ୍ଟଟା ଆମର ବେଡ଼ରୁମ୍ ଏତେ ବଡ଼ ମାନେ ଡର ଲାଗେ ଏତେ ବଡ଼ ଘରେ ରହିଲେ ଡର ଲାଗେ ଆଉ ପୁରା ଫୁଲ୍ ମିରର୍ ଦେଇଛି ଟିକେ ଭ୍ୟୁଟା ଦେଖିଦେବା ଆଉ ସବୁଠୁ ବଢ଼ିଆ ହେଲା ଏଇ ବେଡ଼ରୁମ୍ର ପୁରା ହେଲା ସିଟି ଭ୍ୟୁ ଆଉ ଏଇ ବିଲ୍ଡିଂର ଭ୍ୟୁଟା ତ ଆପଣ ଦେଖିଦେଲେ ଆମ ହୋଟେଲ ଦେଖିଦେଲେ ଆମ
आखपाख लोकेशन देखीदे आम चेज चेज शोवाप आसल ब्लग ये एंड करू एक्चुअली बारटा है तो आम इंडिया तो साढ़े गोटे साढ़े गोटे तो शोवा पूर्व आम जड़े दौमेंट कर दूचु कि आम आसीचु दुबई को तो कल बुलाबूली स्टार्ट हम कल सका माने दिजन जाक टोटाली शोनु एबे भी माने थक्का लागुछि किंतु निद आसिनी निद न आसले जबरदस्त शोया पड़ो काले 9:00 रु स्टार्ट हे जियो दुबई रे गोटे सबटो बढ़िया जिनस लागला आपण एबे दुबई जतबे पहुँचिबे दुबई रे संगे संगे आपण को गोटे दुबई सिम फ्री सिम आपण जतबे से को कोछ भूलि जे हां इमिग्रेशन करियो ता सहित सहित आपण गोटे फ्री सिम कार्ड पाइ जिवे सेटा गोटे प्लस पॉइंट माने लोक हैरान हबेनी हैरान हबेनी सेटा गोटे दिन पे गोटे जीबी बस फ्री मिलो तापर रिचार्ज करे किंतु सिम ते तो पाइ गले ना हां तो चलन तो आज पे ब्लॉग एठी बाय बाय गुड नाइट गुड नाइट हबीबी।